ନମସ୍କାର, ସୋନାଲି କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏହିପରି ସଫ୍ଟ ଏବଂ ନରମ ପାଳଙ୍ଗ ପରଟାର ରେସିପି ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ସେଥିପାଇଁ ଆମେ ପାଳଙ୍ଗ ଶାଗକୁ ଭଲ ଭାବେ ଧୋଇ କରି ନେଇଯିବା। ଆପଣମାନେ ଚାହିଁଲେ ୟାକୁ କାଟିକି ମଧ୍ୟ ନେଇପାରିବେ। ଆମେ ଶାଗକୁ ଏକ ମିକ୍ସଚର ଜାର୍ରେ ଦେଇଦେବା। ତାପରେ କିଛି ଜିରା ଆଡ଼୍ କରିଦେବା, ଧନିଆ ପତ୍ର ଆଡ଼୍ କରିଦେବା, କିଛି ରସୁଣ ମଧ୍ୟ ଆଡ଼୍ କରିଦେବା। ଆପଣ ଯଦି ରସୁଣ ଖାଉନାହାନ୍ତି, ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ତାକୁ ଏହିପରି ଭାବେ ମିକ୍ସ କରିନେବା ବା ବ୍ଲେଣ୍ଡ କରିନେବା। ଆମେ ଏଠି ଅଟା ନେଇଯିବା ଏବଂ ସେଇ ଅଟାରେ ପାଳଙ୍ଗ ଶାଗର ପେଷ୍ଟକୁ ଆଡ଼୍ କରିଦେବା ଏବଂ ତାପରେ ସ୍ୱାଦ ଅନୁସାରେ ପରଟା ପାଇଁ ଲୁଣ ଆଡ଼୍ କରିଦେବା ଏବଂ 1 ସ୍ପୁନ୍ ଘିଅ ଆଡ଼୍ କରି ତାକୁ ଏହିପରି ଭାବେ ଗୋଳାଇ ନେବା। ଆପଣଙ୍କ ପାଖରେ ଯଦି ପାଳଙ୍ଗ କମ୍ ଥାଏ, ତ ଆପଣ ଏଠି ପାଣିର ୟୁଜ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଆମେ ଏହିପରି ଭାବେ ଅଟାର do ପ୍ରସ୍ତୁତ କରିନେବା ଏବଂ ତାକୁ କିଛି ସମୟ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ମୁଁ ଏଠି ଜୁଆଣି ଆଡ଼୍ କରିବା ପାଇଁ ଭୁଲି ଯାଇଥିଲି। ଜୁଆଣି ଆଡ଼୍ କଲାବେଳେ ତାକୁ ଏହିପରି ଭାବେ ମସଲିକି ଆଡ଼୍ କରିବେ ଏବଂ ୟା ପରେ ମେଥି ଦାନା ମଧ୍ୟ, ମେଥି ପତ୍ର ମଧ୍ୟ ଆଡ଼୍ କରିଦେବା। କସ୍ତୁରୀ ମେଥି ମୁଁ ଏଠି ନେଇଛି। ଆପଣ ଚାହିଁଲେ ଏଠି ଅଳ୍ପ କଳା ଜିରା ମଧ୍ୟ ୟୁଜ୍ କରିପାରିବେ ବା ଏସବୁକୁ ମଧ୍ୟ ସ୍କିପ୍ କରିପାରିବେ। ଜୁଆଣି ଏବଂ ମେଥି, କଳା ଜିରାର ଫ୍ଲେଭର୍ ରହିଲେ ପରଟା ବହୁତ ଟେଷ୍ଟି ହୋଇଥାଏ। ଆମେ ତାକୁ ଏହିପରି ଭାବେ ବଲ୍ସ ବନେଇ ନେବା ବା do ବନେଇ ନେବା ଏବଂ ତାକୁ ପରଟା ପାଇଁ ବେଲି ନେବା। ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ ପରଟାର ସାଇଜ୍ ବଡ଼ ବା ଛୋଟ ବନେଇ ପାରିବେ। ଆମେ ଏହିପରି ବେଲି ସାରିଲା ପରେ ଏବେ ତାକୁ ପରଟାକୁ ସେକି ନେବା। ଆପଣମାନେ ଚାହିଁଲେ ଘିଅରେ ବନେଇ ପାରିବେ ବା ରିଫାଇନ୍ ତେଲର ମଧ୍ୟ ୟୁଜ୍ କରିପାରିବେ। ପରଟା ଘିଅରେ ବନେଇବା ଦ୍ୱାରା ପରଟାର ଟେଷ୍ଟ ବହୁତ ଭଲ ଆସିଥାଏ। ପରଟା ସେକିଲା ବେଳେ ଧ୍ୟାନ ଦେବେ ଯେପରି ଭାବେ ଏହିସବୁ କର୍ଣ୍ଣର ଗୁଡ଼ିକ ଭଲ ଭାବେ ଏହିପରି ଦାବି ଦାବି କରି ସେକିବେ, ନହେଲେ ଏହାର କର୍ଣ୍ଣର ଗୁଡ଼ିକ ଏକଦମ କଞ୍ଚା ରହିଯାଇଥାଏ ଏବଂ ପରଟା ଖାଇବା ପାଇଁ ଟେଷ୍ଟ ହୋଇନଥାଏ। ଏହିପରି ଆମେ ରଖିଥିବା ବଳକା ପରଟାକୁ ମଧ୍ୟ ସେକି ନେବା। ଦେଖନ୍ତୁ, ଆମର ଏବେ ପାଳଙ୍ଗ ପରଟା ବହୁତ ସୁନ୍ଦର ଦେଖାଯାଉଛି ଏବଂ ସଫ୍ଟ କରିବା ପାଇଁ ମଧ୍ୟ ରେଡ଼ି ଅଛି। ଆପଣ ଯଦି ଏହି ପ୍ରୋସେସ୍ରେ ବନେଇବେ, ତ ଆପଣ 2ଟା ଜାଗାରେ 4ଟି କି 5ଟି ପରଟା ମଧ୍ୟ ଖାଇପାରିବେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।